ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ଭଗବାନ आप सबका भला करे। ହାତରେ ଯେଉଁ ଏମ୍ର ଚିହ୍ନ ଥାଏ, ଏହା ମୁଖ୍ୟତଃ ଚାରୋଟି ରେଖାକୁ ନେଇ ସୃଷ୍ଟି ହୋଇଥାଏ। ହାତରେ ଥିବା ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ଏବଂ ଭାଗ୍ୟ ରେଖାକୁ ନେଇ ଏପରି ଏମ୍ ଆକୃତିର ଚିହ୍ନ ସୃଷ୍ଟି ହୋଇଥାଏ। ଏ ଭିଡ଼ିଓ ମାଧ୍ୟମରେ ବୁଝିବା, ଯଦି ଆପଣଙ୍କ କୌଣସି ବି ହାତରେ ଏମ୍ ସାଇନ୍ ଥାଏ, ତାହେଲେ ଏହା ଜୀବନରେ କି ପ୍ରଭାବ ପକାଇଥାଏ। ଯଦି ହାତରେ ଏମ୍ର ଏ ଚିହ୍ନ ଥାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ଗୌରବଶାଳୀ, ଧନବାନ ଲୋକଙ୍କ ହାତରେ ଏପରି ଚିହ୍ନ ଦେଖିବାକୁ ମିଳିଥାଏ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଏପରି ଏମ୍ ସାଇନ୍ ମୋ ହାତରେ ବି ଅଛି, କିନ୍ତୁ ମୁଁ କାହିଁକି ଧନୀ ନୁହେଁ? ଏ ଚିହ୍ନ ଆପଣଙ୍କ ହାତରେ ବି ଥାଇପାରେ, କିନ୍ତୁ ଆପଣ ସାଧାରଣ ଜୀବନଯାପନ କରୁଛନ୍ତି। ଆପଣ ତ ଧନୀ ହେବା କଥା, କିନ୍ତୁ ଧନୀ ହୋଇପାରୁନାହାନ୍ତି କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ବୁଝିବା। ସର୍ବପ୍ରଥମେ ବୁଝିବା, ଯେଉଁ ବ୍ୟକ୍ତିଙ୍କ ହାତରେ ଏମ୍ ସାଇନ୍ ଥାଏ, ସେହି ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ମୁଁ ସବୁବେଳେ କହିଥାଏ ଯେ କେଉଁ ହାତକୁ ଦେଖିବା ଉଚିତ। ଝିଅ ହୁଅନ୍ତୁ କି ପୁଅ, ଦୁଇଟି ଯାକ ହାତକୁ ଦେଖନ୍ତୁ। ଯେଉଁ ହାତରେ ବି ଥିବ, ତାହେଲେ ଏହି ଏମ୍ ଚିହ୍ନ ସମାନ ପ୍ରଭାବ ପକାଇଥାଏ। ଏହି ଏମ୍ର ଚିହ୍ନ ମୁଖ୍ୟତଃ life line, mind line, heart line ଏବଂ ଫେଥ୍ ଲାଇନ୍ ଦ୍ୱାରା ହାତରେ ସୃଷ୍ଟି ହୋଇଥାଏ। ଏହି ଚାରୋଟି ରେଖାଙ୍କ ମିଶିବା ଦ୍ୱାରା ଏମ୍ ସାଇନ୍ ହୋଇଥାଏ। ତେଣୁକରି ଏହାର ଅର୍ଥ ମଧ୍ୟ ଅଛି। ହାତରେ ଥିବା ହାର୍ଟ ଲାଇନ୍ ଏହା କହିଥାଏ କି ଆପଣ ହୃଦୟରୁ କିପରି ବ୍ୟକ୍ତି ଅଟନ୍ତି, ଆପଣଙ୍କର ହୃଦୟ କିପରି ଅଟେ, ଆପଣ ଦିଲରୁ କେତେ ଇମୋସନ୍ ଅଟନ୍ତି। ଭାଗ୍ୟରେଖା ଏହା କହିଥାଏ ଆପଣଙ୍କ ଭାଗ୍ୟ କିପରି, ଆପଣଙ୍କ ଭାଗ୍ୟ କେତେ ଷ୍ଟ୍ରଙ୍ଗ। ମାଇଣ୍ଡ ଲାଇନ୍ ଆପଣଙ୍କ ମନସ୍ଥିତିକୁ କହିଥାଏ, ଆପଣ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ, ଆପଣଙ୍କ ବ୍ରେନ୍ ପାୱାର କିପରି ଅଟେ, ଆପଣଙ୍କ ଡିସିସନ୍ ନେବାର କ୍ଷମତାକୁ ବୁଝାଇଥାଏ। ଲାଇଫ୍ ଲାଇନ୍ ଆପଣଙ୍କ ଜୀବନକୁ ବୁଝାଇଥାଏ, ଆପଣଙ୍କ ଆୟୁକୁ ବୁଝାଇଥାଏ। ଏ ସମସ୍ତ ରେଖା ମିଶିବା ଦ୍ୱାରା ଯାଇ ହାତରେ ଏମ୍ର ଚିହ୍ନ ସୃଷ୍ଟି ହୋଇଥାଏ। ଏହାର ଅର୍ଥ, ଏପରି ବ୍ୟକ୍ତି ଯେଉଁ କାମକୁ କରିଥାନ୍ତି, ପୁରା ନିଷ୍ଠାର ସହିତ, ମନ ଓ ହୃଦୟର ସହିତ ସେହି କାର୍ଯ୍ୟକୁ କରିଥାନ୍ତି। ଯଦି ଜୀବନରେଖା ଏମାନଙ୍କ ହାତରେ ଖଣ୍ଡିଆ କିମ୍ବା ଦୋଷ ରହିତ ହୋଇନଥାଏ, ତାହେଲେ ଏପରି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାର ସହିତ କରିଥାନ୍ତି। ଏବେ ସେକେଣ୍ଡ କ୍ୱାଲିଟିକୁ ବୁଝନ୍ତୁ। ଏପରି ଏମ୍ ସାଇନ୍ ଥିବା ବ୍ୟକ୍ତି ଅଧିକ ଖର୍ଚ୍ଚାଳୁ ସ୍ୱଭାବର ହୋଇଥାନ୍ତି। ଖର୍ଚ୍ଚ କରିବା ପୂର୍ବରୁ ଏମାନେ ଚିନ୍ତା କରିନଥାନ୍ତି। ଜୀବନ ଗୋଟିଏ ଥର ମିଳିଛି, दोबारा नहीं मिलेगा, ଏପରି ଭାବି ଏମାନେ ଖର୍ଚ୍ଚ କରିଚାଲନ୍ତି। ଏପରି ବ୍ୟକ୍ତି ଜୀବନରେ କିଛି ନା କିଛି ବସ୍ତୁକୁ ଏମାନେ କଲେକ୍ଟ କରିଥାନ୍ତି। କୌଣସି ନା କୌଣସି ବସ୍ତୁ ସବୁବେଳେ ଏମାନଙ୍କୁ କଲେକ୍ଟ କରିବା ପାଇଁ ଭଲ ଲାଗିଥାଏ। ଏପରି ବ୍ୟକ୍ତି ପ୍ରକୃତି ପ୍ରେମୀ ହୋଇଥାନ୍ତି। ପାହାଡ଼, ପର୍ବତ, ନଦୀ, ଝରଣା ଆଦିକୁ ଏମାନେ ଭଲ ପାଇଥାନ୍ତି। ଏପରି ବ୍ୟକ୍ତି ଏପରି ସ୍ଥାନକୁ ଟ୍ରାଭେଲ କରିବାକୁ ମଧ୍ୟ ଭଲ ପାଇଥାନ୍ତି। ଥାର୍ଡ କ୍ୱାଲିଟି ଏମାନଙ୍କର ବୁଝନ୍ତୁ। ଏମାନେ दिल का ଭୋଲା ଭାଲା ହୋଇଥାନ୍ତି। ଏମାନେ ଇମୋସନାଲ ହୋଇଥାନ୍ତି। ତେଣୁ ଏମାନେ ବହୁତ ଜଲ୍ଦି କାହାକୁ ବି ଏମାନଙ୍କର ନିଜର ଦିଲର କଥାକୁ କହିନଥାନ୍ତି। ଏମାନେ ନିଜର ଦୁଃଖକୁ କାହାକୁ ବି ସେୟାର କରନ୍ତି ନାହିଁ। ଫୋର୍ କ୍ୱାଲିଟି, ଏପରି ବ୍ୟକ୍ତି ଟିକିଏ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଅଳସୁଆ ସ୍ୱଭାବ ଏମାନଙ୍କ ପାଇଁ ଭଲ ଫଳ ଦେଇଥାଏ। ଏମାନେ ମୁଲ୍ଟିଟାସ୍କିଂ ସ୍ୱଭାବର ସବୁ କାମକୁ କରିଥାନ୍ତି। ଏମାନେ 10 ଦିନର କାମକୁ ଗୋଟିଏ ଦିନରେ କମ୍ପ୍ଲିଟ୍ କରିଦିଅନ୍ତି, ପୁଣି 9 ଦିନ ଆରାମ କରନ୍ତି। ଏମାନେ ସବୁବେଳେ ଏକ ପ୍ରକାର କାମକୁ କରିନଥାନ୍ତି। ଏମାନଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଚାଲିଥାଏ। ଏମାନଙ୍କ ଜୀବନରେ ଲଙ୍ଗ ରିଲେସନସିପ୍ ବେଶୀ ଦିନ ଚାଲିନଥାଏ। ଏମାନଙ୍କ ଏହିସବୁ କାରଣରୁ ଫ୍ୟାମିଲି ଏବଂ ସୋସାଇଟିରେ ଏମାନଙ୍କୁ ମାନ ସମ୍ମାନ ବରାବର ମିଳିଥାଏ। କିନ୍ତୁ ଏତେ ଭଲ ଚିହ୍ନ ଥାଇ ମଧ୍ୟ ଏପରି ବ୍ୟକ୍ତି କାହିଁକି ଧନବାନ, ଭାଗ୍ୟବାନ ହୋଇନଥାନ୍ତି? ଆସନ୍ତୁ ଜାଣିବା, ଏପରି ବ୍ୟକ୍ତି କେଉଁ କେଉଁ ଭୁଲ କାରଣରୁ ଭାଗ୍ୟ ଏମାନଙ୍କୁ ଯାହା ଦେବାକୁ ଚାହିଁଥାଏ, ତାହା ସେହିପରି ମିଳିନଥାଏ। ପ୍ରଥମ, ଏମାନଙ୍କ ଅଧିକ ସାଙ୍ଗସାଥି ନଥାନ୍ତି, ଯାହା ଏମାନଙ୍କ ପାଇଁ ଏକ ବଡ଼ ଭୁଲ। ଏମାନେ କେବେ ମଧ୍ୟ ସାଙ୍ଗସାଥି ବନେଇବାରେ ବହୁତ ଭାବିଚିନ୍ତି ବନେଇଥାନ୍ତି। ତେଣୁ ଏମାନଙ୍କ ସାଙ୍ଗସାଥି ବହୁତ କମ୍ ଥାନ୍ତି, ଯାହା କାରଣରୁ ଏମାନଙ୍କ କାମରେ କମ୍ ସାଙ୍ଗସାଥି ସାହାଯ୍ୟ କରନ୍ତି କିମ୍ବା କେହି ମଧ୍ୟ ଏମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ଜୀବନରେ ଏମାନେ ଯଦି ଏକୁଟିଆ ଟ୍ରାଭେଲ କରିବେ, ତାହେଲେ ଏମାନଙ୍କର କନଫିଡେଣ୍ଟ ଲେଭେଲ ବଢ଼ିବ, ଏମାନଙ୍କର ନେଟୱାର୍କ ବି ବୃଦ୍ଧି ହେବ। ଜୀବନରେ ସାଙ୍ଗସାଥି ବନାନ୍ତୁ, ଏକୁଟିଆ ଟ୍ରାଭେଲ କରନ୍ତୁ, ଦେଖିବେ ବହୁତ କିଛି ପରିବର୍ତ୍ତନ ହେବ। ଦ୍ୱିତୀୟ, ଯେମିତିକି ଆମେ ଜାଣିଲେ ଯେ ଏମ୍ ସାଇନ୍ ହାତରେ ଥିବା ଭାଗ୍ୟରେଖା, ହୃଦୟରେଖା, ମାଇଣ୍ଡ ଲାଇନ୍, ଲାଇଫ୍ ଲାଇନ୍କୁ ନେଇ ସୃଷ୍ଟି ହୋଇଥାଏ। ଯଦି ହାତରେ ଏହି ରେଖାଗୁଡ଼ିକ ମଧ୍ୟରୁ ଯଦି କୌଣସି ବି ଗୋଟିଏ ରେଖା ସ୍ଥିତି ଠିକ୍ ନଥିବ, ଅର୍ଥାତ୍ ରେଖା ଦୋଷ ଥିବ, ତାହେଲେ ଏମ୍ ସାଇନ୍ର ଭାଗ୍ୟ ଆପଣଙ୍କୁ ମିଳିନଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ମାଇଣ୍ଡ ଲାଇନ୍ରେ ଖରାପ ଚିହ୍ନ ଥାଏ କିମ୍ବା କଟିଫଟି ହୋଇଥିବ, ତାହେଲେ ଏହିପରି ବ୍ୟକ୍ତି ପ୍ଲାନ୍ ତ ବନାଇବେ, ଡିସିସନ୍ ତ ନେବେ, କିନ୍ତୁ କିଛି ଦିନ ପରେ ତାହା ବନ୍ଦ କରିଦେବେ, ଯାହା କାରଣରୁ ଏହି ବ୍ୟକ୍ତି କୌଣସି କାର୍ଯ୍ୟରେ କନଷ୍ଟାଣ୍ଟଲି ରହିବେ ନାହିଁ। ତାହେଲେ ଭାଗ୍ୟ କିପରି ସାଥ ଦେବ ଯଦି ଜୀବନରେଖା କଟିଫଟି ହୋଇଥିବ, ଦୋଷଯୁକ୍ତ ହୋଇଥିବ? ଏପରି ବ୍ୟକ୍ତି କୌଣସି ବି ଯଦି କାର୍ଯ୍ୟ କରିବେ, ତାହେଲେ ଏମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଉଥିବ। ଖରାପ ସ୍ୱାସ୍ଥ୍ୟ କାରଣରୁ କାର୍ଯ୍ୟରେ ଅସ୍ଥିରତା ରହିବ। ତାହେଲେ ଭାଗ୍ୟର ସାଥ ମିଳିବ କିପରି? ଏହିସବୁ କାରଣରୁ ବ୍ୟକ୍ତିର ଏମ୍ ଚିହ୍ନ ଫଳପ୍ରଦ ହୋଇନଥାଏ। ଅର୍ଥାତ୍ ମୁଁ ଯେମିତି ସବୁବେଳେ କହେ, ଏହିସବୁ ରେଖା କେବଳ ଏକ ଇନଫର୍ମେସନ୍ ଦେଇଥାଏ, କିନ୍ତୁ ବ୍ୟକ୍ତିର କର୍ମ ହିଁ ଭାଗ୍ୟର ବୃଦ୍ଧି କରିଥାଏ। ହସ୍ତରେଖା ହେଉ କି ଜ୍ୟୋତିଷଶାସ୍ତ୍ର, ଏସବୁ ବ୍ୟକ୍ତିକୁ ଡରାଇବା ପାଇଁ ନୁହେଁ, ବରଂ ବ୍ୟକ୍ତିର ଇମୋସନ୍, ଥିଙ୍କିଂ ପାୱାର, କାମ କରିବାର ଶୈଳୀ ଆଦି ଅନେକ କଥା କହିଥାଏ। କିନ୍ତୁ ମନୁଷ୍ୟକୁ ତାର ସଫଳତା ପାଇଁ କର୍ମ କରିବାକୁ ପଡ଼ିଥାଏ। କର୍ମ ବିନା ଭାଗ୍ୟ କେବେ ବି ମିଳେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।